ବିପଦ ସଙ୍କୁଳ ଅବସ୍ଥାରେ ମହାନଦୀ ବନ୍ଧ, ଭୟରେ ନଦୀକୂଳିଆ ଅଞ୍ଚଳବାସୀ। କଟକ ଜିଲ୍ଲା ବାଙ୍କୀ ହେଉଛି ବନ୍ୟା ବିପନ୍ନ ଅଞ୍ଚଳ। ବର୍ଷା ଦିନ ଆସିଲେ ନଦୀକୂଳରେ ବସବାସ କରୁଥିବା ଲୋକଙ୍କ ଛାତିରେ ଛନକ ପଶିଯାଏ, କାରଣ ମହାନଦୀ ଉପରେ ଯେଉଁ ନଦୀକୂଳିଆ ଲୋକେ ବର୍ଷ ତମାମ ନିର୍ଭର କରିଥାନ୍ତି, ସେହି ମହାନଦୀରେ ବର୍ଷା ଦିନେ ଅଧିକ ପାଣି ଆସିଲେ ନଦୀ ତାର ଭୟଙ୍କର ରୂପ ଧାରଣ କରିଥାଏ। ଯେହେତୁ ଏବେ ବର୍ଷା ଦିନ ଆରମ୍ଭ ହୋଇଗଲାଣି, ତେଣୁ ମହାନଦୀରେ ଅଧିକ ବନ୍ୟାଜଳ ପ୍ରବାହିତ ହେବାକୁ ନେଇ ଭୟ ଖାଇଛି ସ୍ଥାନୀୟ ଅଞ୍ଚଳବାସୀଙ୍କୁ। କାରଣ ନଦୀ ବନ୍ଧରେ ନିମ୍ନମାନର କାମ ହେବା ସହ ଅନେକ ସ୍ଥାନରେ ପଥର ପ୍ୟାକିଂ ହୋଇନଥିବା ଏବଂ ଯେଉଁ ସ୍ଥାନରେ ପଥର ପ୍ୟାକିଂ ହୋଇଛି ତାହା ମଧ୍ୟ ଭୁଶୁଡ଼ିଯିବା ଫଳରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ତେଣୁ ଯଦି ଆଗକୁ ମହାନଦୀରେ ବନ୍ୟା ଆସେ, ତେବେ ନଦୀବନ୍ଧରେ ଗଳିଆ ପଡ଼ିବା ସହ ଦୁର୍ବଳ ନଦୀବନ୍ଧ ଭାଙ୍ଗିଯିବାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଏଠି ବନ୍ଧର ସୁରକ୍ଷା କିଛି ନାହିଁ, ମାଟି ଗାଣ୍ଡେ ବର୍ଷ ବର୍ଷ ଧରି ଏଠୁ ବାଙ୍କିରୁ ଯାତନା ଗୋଟେ ମାଟି ଗାଣ୍ଡେ ପଡ଼ୁନି, ୱାଲ୍ କ'ଣ ୱାଲ୍ ସ୍ଥିତି ନାହିଁ, ଗଛ ସଫା ହେଉନି। କିନ୍ତୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଅଛୁ ଯେ କେମିତି ଏତେ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ବନ୍ଧରେ ମାଟି ଗାଣ୍ଡେ ପଡ଼ୁନି, ଯେଇକି କହିଲେ ଯେ ବି ଶୁଣୁନାହାନ୍ତି, କ'ଣ କରାହେବ ଏଥିପାଇଁ? ପଦେଶ୍ୱରଠୁ ଜାତ ମୁଣ୍ଡିଆ ଭିତରେ ଟେଣ୍ଡର ପଡ଼ୁଛି, ସବୁ ହେଉଛି ପ୍ୟାକିଂ ନାହିଁ, ସଫାସଫି କିଛି ନାହିଁ, ନାମକୁ ମାତ୍ର ଟେଣ୍ଡର ହେଉଛି, କାମ କରି ସେ ନେଇଯାଉଛି, ହେଲେ ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଆଗାମୀ ଦିନରେ ଯଦି ନଦୀରେ ବନ୍ୟା ପାଣି ଆସେ, ତେବେ ଏନ୍ଏସି ଅଞ୍ଚଳ ସହିତ ପଞ୍ଚାୟତର 12 ଗ୍ରାମର 5000 ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ବିଶେଷକରି ଚକାପଦା, ହରିରାଜପୁର, ଶିବିଳିପୁର, କରବର ଅଞ୍ଚଳରେ ଥିବା ନଦୀବନ୍ଧ ଗଳିଆ ଫିଟିବା ସହ ଘାଇ ଫିଟିବା ନେଇ ଆଶଙ୍କା ରହିଛି। ତେବେ ଏନେଇ ବାଙ୍କୀ ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନଦୀ ବର୍ତ୍ତମାନ ବଢ଼ିଲେ ଆମ ବନ୍ଧ ବର୍ତ୍ତମାନ ଦୁର୍ବଳ, ହଁ, ପଥର ଅନ୍ୟ ଜାଗାକୁ ଯାଇକି ପୋତା ହେଇଛି, କିନ୍ତୁ ବନ୍ଧ ତଳେ ଆମ ଘର, ହଁ, ନଦୀକି ଭୟଭୀତ ହେଉଛି ଯେଉଁ ବଢ଼ିଆ ହେଲେ ଆମର ଆଉ କ'ଣ ସରକାର ଦାବି କରୁଛୁ? ଦାବି କରିବା କଥା ଏ ବନ୍ଧରେ ଆଜି ସୁଦ୍ଧା 5-7 ବର୍ଷ ମାଟି ଗାଣ୍ଡୁଏ ପଡ଼ିଲାନି, କି ପ୍ରତ୍ୟେକ ବର୍ଷ ଏଇ ଡାଳ ଉଞ୍ଚା ହୁଏ, ବର୍ଷ ଗୋଟେ ଫାଳ ଡାଳ ଉଞ୍ଚା ହେଇଛି, ଆଉ ଗୋଟେ ଫାଳ ଡାଳ ପରିଷ୍କାର ହେଲି ବନ୍ଧ। ତେବେ ସରକାର ନଦୀବନ୍ଧ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନଜର ପଡ଼ୁନାହିଁ କିପରି? ବାରମ୍ବାର ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ସତ୍ତ୍ୱେ କାହିଁକି ନିର୍ମାଣ ହୋଇପାରୁନାହିଁ ନଦୀବନ୍ଧ? ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଜୀବନ ବିତାଉଥିବା ବେଳେ କେବେ ହେଉଛି କାର୍ଯ୍ୟ, ତାହାକୁ ହିଁ ଅପେକ୍ଷା। ଏବେ କେଉଁଠାରେ ବନ୍ଧ ଫାଟିଛି ତ କେଉଁଠାରେ ପଥର ପ୍ୟାକିଂ ଆଦୌ ନାହିଁ, ତ ଆଗକୁ ଯେତେବେଳେ ମହାନଦୀରେ ବନ୍ୟା ଆସିବାର ସମ୍ଭାବନା ଅଛି, ତ ଭୟଭୀତ ଅଛନ୍ତି ବାଙ୍କୀ ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଲା ସରକାର ଏବଂ ଜଳସମ୍ପଦ ବିଭାଗ କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି। ବାଙ୍କୀରୁ କ୍ୟାମେରା ପର୍ସନ ଜଗନ୍ନାଥ ସହିତ କାନୁଚରଣ ବେହେରା, ଦ ଅର୍ଗସ୍ ଡଟ୍ ଇନ୍।